ନମସ୍କାର ଖବରକୁ ସ୍ଵାଗତ ପ୍ରଥମେ ମୁଖ୍ୟ ଖବର ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଭଦ୍ରକ ପାରାଦୀପ ଓ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଗଞ୍ଜାମ ଜିଲ୍ଲାରେ ପ୍ରଭାବ ଶୂନ୍ୟ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ ଗୋଟିଏ ଦିନରେ ଏଗାର ହଜାର ଛଅଶହ ତେଇଶ ଜଣ ପଜିଟିଭ୍ ଚିହ୍ନଟ ରେକର୍ଡ ସଂଖ୍ୟକ ପଇଁତିରିଶ ଜଣ ମୃତ ଗଞ୍ଜାମ ଜିଲ୍ଲାରୁ ଶହେ ଅଠାବନ ଜଣ ଚିହ୍ନଟ ଜଣେ ମୃତ ବ୍ରହ୍ମପୁରରେ କରୋନାକୁ ଦୃଷ୍ଟିରେ ରଖି ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଜାରି ଜ୍ୱର ଖାସ ଥଣ୍ଡା ଏବଂ ପଲ୍ସ ମିଟର ଦ୍ୱାରା ଅକ୍ସିଜେନ୍ ସ୍ତର ଯାଞ୍ଚ ବାତ୍ୟାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଭିନ୍ନ ରିଲିଫ ସାମଗ୍ରୀ ପ୍ରସ୍ତୁତ ପଠାଗଲା ବାତ୍ୟା ପ୍ରଭାବିତ ବାଲେଶ୍ୱର ଜିଲ୍ଲା ଦିଲ୍ଲୀ ସୀମାନ୍ତରେ ଚାଲିଥିବା କିଷାନ ଆନ୍ଦୋଳନକୁ ଛଅ ମାସ ପୂର୍ତ୍ତି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ କଳା ଦିବସ ପାଳିତ ବ୍ରହ୍ମପୁରରେ ବିକ୍ଷୋଭ ପ୍ରଦର୍ଶନ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ରବିବାର ବ୍ୟତୀତ ଅନ୍ୟ ସବୁଦିନ ବିଭିନ୍ନ ଟିକା କେନ୍ଦ୍ରରେ ଚାଲିଛି ଟିକାକରଣ ଏବଂ କରୋନା ମହାମାରୀ ସମୟରେ ହୃଦ୍ରୋଗୀମାନେ ସତର୍କ ରହିବାକୁ ପରାମର୍ଶ ଦେଲେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ହୃଦ୍ରୋଗ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ତ୍ରିନାଥ ମିଶ୍ର